ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଖବର ଆଜିରକୁ। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ବଢ଼ାଇଲା ଲକଡାଉନ୍ ଅବଧି। ଏପ୍ରିଲ 30 ଯାଏଁ ହେବ ତାଲାବନ୍ଦ। ଜୁନ୍ 17 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ମୁଖ୍ୟମନ୍ତ୍ରୀ କହିଲେ, ଜୀବନ ଆଗ, ପଛେ ଅର୍ଥନୀତି। ଭୁବନେଶ୍ୱରରେ ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ମିଳିବନି ତେଲ, 200ରୁ 500 ଟଙ୍କା ଜୋରିମାନା। ଆଜିଠୁ ରାଜଧାନୀରେ ଔଷଧ ହୋମ୍ ଡେଲିଭରି ଆରମ୍ଭ। ଘରେ ବସି ଅର୍ଡର କଲେ ମିଳିବ ଔଷଧ। ଜେଇଇ ମେନ୍ 2020 ପରୀକ୍ଷା କେନ୍ଦ୍ରର ଚୟନରେ ସଂଶୋଧନ। ଭୁବନେଶ୍ୱର, ନବମ ଶ୍ରେଣୀରେ ବାକି ପରୀକ୍ଷା ମୂଲ୍ୟାୟନ ହେବନି। 5ଟି ବିଷୟର ଉତ୍ତର ଖାତା ହେବ ମୂଲ୍ୟାୟନ। 2000 କୋଟି ଟଙ୍କାକୁ ବଢ଼ିଲା ଓଡ଼ିଶା ଆକସ୍ମିକ ପାଣ୍ଠି ରାଶି। ଲକଡାଉନ୍ ବେଳେ ଗାଡ଼ି ଜବତ କରି ପାରିବ ନାହିଁ ପୋଲିସ, ହାଇକୋର୍ଟ କହିଲେ। ଗାଡ଼ି ଚାଳକଙ୍କଠାରୁ ମୂଲଚାଲ ନେଇ ଛାଡ଼ିଦେବା ପାଇଁ ଅଦାଲତଙ୍କ ପରାମର୍ଶ। 12 ତାରିଖ ଯାଏଁ କାଳବୈଶାଖୀ ସମ୍ଭାବନା। ବିଜୁଳି ଓ ବଜ୍ରପାତ ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। 3 ମାସ ଯାଏଁ ମୋବାଇଲ ସଂଯୋଗ ନ କାଟିବାକୁ ଟେଲିକମ୍ ମନ୍ତ୍ରାଳୟକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ପୋଲିସ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, ସବୁ ସୁବିଧା ହାତ ପାହାନ୍ତାରେ ମିଳୁନି, ଲକଡାଉନ୍ ବେଳେ ମାନବିକତା ଭୁଲି ନ ଯାଉ ପୋଲିସ। ଆରମ୍ଭ ହେଲା ମା ତାରିଣୀଙ୍କ ଚୈତ ପର୍ବ। ଲକଡାଉନ୍ ପାଇଁ ଖାଁ ଖାଁ ମନ୍ଦିର ବେଢ଼ା, ନା ଅଛି ଭକ୍ତଙ୍କ ଭିଡ଼, ନା ଅଛି ଆୟୋଜନ। ଆର୍ଟ ଅଫ୍ ଲିଭିଂ ଶାଖା ପକ୍ଷରୁ ଜଳେଶ୍ୱର ଅଞ୍ଚଳରେ ଲୋକଙ୍କୁ ମାଗଣାରେ କରାଗଲା ମାସ୍କ ବଣ୍ଟନ। ନୂଆଦିଲ୍ଲୀ, ଦୈନିକ 60 ହଜାର ଲୋକଙ୍କ ପାଇଁ ଖାଦ୍ୟ ରାନ୍ଧୁଛି ରେଳବାଇ। ଲକଡାଉନ୍ ଯୋଗୁଁ ଖାଦ୍ୟ ପ୍ୟାକେଟ୍ ବାଣ୍ଟିବାକୁ ମିଳୁନାହାନ୍ତି ଲୋକେ। ନମସ୍କାର, ଆଜିର ସମାଜକୁ ଏଇଠି ବନ୍ଦ କରୁଛେ।